ଗାଁ ବନ୍ଧୁ ମାଇଝୁ ଘରକେ ଯିମି, କାଁ ହେଲା ରେ, କାଁ ବିପଦ ପଳେଇବା ଲାଗି ଘରକେ ଯିମି, ଚାଲ ଯାଉଛେ। ହଏ ଗୋ, ସେ ତମେ ଯା ଲାଲ ଲାଲ ଲିପଷ୍ଟିକ ମତେ ଘିଣି ନେଇ ଦେଇଥିଲ କା? ହେ ଲିପଷ୍ଟିକ ଟା କିଏ ଗୋଟେ ଚୁରେ ନେଲା ଗୋ? ଏହେ ବା ସାରଲି ଦେଲୁ ରେ ମାଇଝି, କେନ୍ତା ହେଲା ଏଇଟା? ମୁଇଁ ଆର ଜାଣିଛେ ଗା କେନ୍ତା ହେଲା ଯେ, କିଏ ଗୋଟେ ତ ନେଇଗଲା ନି ପାଇବାର, ମୁଇଁ ହେଟା ଆର କାଁ କର୍ମି? ଆର ଗୋଟେ ଆଣିଦେବ। ଟଙ୍କା 500 ଦେଇକରି ଆଣିଥିନି, କେଡ଼େ ଦୁଃଖେ ଆଣିଥିନି, ତୁ କାଣା ଜାଣିବୁ ରେ ମାଝି, ଆଣି ପାରେ ମୁଇଁ ଆଣିବୁ ନା? ଚୁନାଟା ହେଲେ ଆଣିଦେବୁ ଛ? ହଉ ସେ ଦେଖସି କିଏ ନେଇଛେ ଭାଲ। ଶୁଣ ହ ଗାଁ ଲୋକେ, କିଏ କାଲି ମୋର ମାଝି ଲାଲ ଲାଲ ଲିପଷ୍ଟିକ ନେଇଛ କହିଦିଅ, ନହେଲେ କଥା ବହୁତ ଖରାପ ହେବା। ଯଦି ଯେ ନେଇଛ ବେଲା ଫେରେଇ ଦିଅ, ନହେଲେ ଯାଇକରି ମାସରେ ଗୁଡ଼େରେ ଚାଉଲ ପକାନି ନ ତାର ନାଁରେ। ନୂଆ ଲିପଷ୍ଟିକ ଗୋଟେ ଆନ ବୋଲେ ନି ଆଣିଦେବାର, ଚୋର କେ ଧରି ଯାଇଛି ବରୁକିଆ। ଆଜି ପୁରା ଇନ୍ତା ଜାଗାରେ ଲୋକେ ଯାଇଛେ, କେହେ ଦେଖିନି ପାରନ୍। କହ ବୋଲୁ ରେ, କେହେ ଦେଖିନି ପାରନ୍? ତୋତେ ମୁଇଁ ଦେଖିନି ନିଅ। ମୁଇଁ ହେତ ଲାଲ ଲାଲ ଲିପଷ୍ଟିକ ନି ଚୁରେ ଗୋ। କହ ବୋଲୁ ରେ, ତୁଇ ନି ଚୁରି ବେଲେ ତୁଇ ହି ଚୁରେଛୁ। ଜାନବୁ ମାସରେ ଗୁଡ଼େ ଚାଉଲ ପକାଲାନ, ତୋର ଦୁହି ଆଖଟା ଫୁଟି ଯିବା। ଯା ହେତା ଲାଲ ଲାଲ ଲିପଷ୍ଟିକ ଦେଇଦେବୁ ଯା, ନହେଲେ ମେସିରି ଗୁଡ଼ିରେ ଚାଉଲ ପକାଇଦେଲେ କୋଣା ହେଇଯିବୁ। ଠିକ ଅଛେ ସେ, ମୁଇଁ ଯାଉଛେ, ତାର ଲାଲ ଲାଲ ଲିପଷ୍ଟିକ ଦେଇଦେମି। ତୋର କୁଣିଆ ଲାଲ ଲାଲ ଲିପଷ୍ଟିକ ମୁଇଁ ଚୁରେ ଛାବୁ ଏଦିନେ। ଓହୋ ରେ, ବେଲେ ଚୋରଟା ତୁଇ ଆବ, ତତେ ଏନ୍ତା ରାଗ ଜଲୁଛେ ଯେ ହାତ ହୁତି ଛିଡ଼େ କରି ଗିଜ ଗୁଜା ଟେକେ କରି ପିଟତି।